କଳିଯୁଗ ଧ୍ୱଂସ ହେବାକୁ ଯାଉଛି। ପୃଥିବୀ ଧ୍ୱଂସର ନିକଟତର। ମହାଭାରତରେ ଦିଆଯାଇଥିବା 5ଟି କଥା ଯାହାକି ବର୍ତ୍ତମାନ ଯୁଗକୁ ଧ୍ୱଂସ କରିବାରେ ଅଭିମୁଖୀ। ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ଏହି 5ଟି କଥା ଯାହାକି ମହାଭାରତରେ ଲେଖାଯାଇଛି। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଉପଦେଶ ଗୁଡ଼ିକ ବର୍ଣ୍ଣନା ହୋଇଛି ଯାହା ସେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ଗୀତାରେ ଲେଖାଯାଇଥିବା ଉପଦେଶ ମନୁଷ୍ୟକୁ ଜୀବନ ବଞ୍ଚିବାର ଠିକ୍ ରାସ୍ତା ଦେଖାଇଥାଏ। ଗୀତାରେ 18ଟି ଅଧ୍ୟାୟ ଏବଂ 700ଟି ଶ୍ଲୋକ ରହିଛି ଏବଂ ଏହି ଶ୍ଲୋକ ଗୁଡ଼ିକ ମାଧ୍ୟମରେ ଧର୍ମର ମାର୍ଗ ଅନୁସରଣ କରି ସତ୍କର୍ମ କରିବାର ଶିକ୍ଷା ଦିଆଯାଇଛି। କେବଳ ଏତିକି ନୁହେଁ, ଜୀବନର ସମସ୍ତ ସମସ୍ୟାର ସମାଧାନ ବି ଗୀତାରେ ରହିଅଛି। ଗୀତା କଳିଯୁଗ ସହିତ ଏଭଳି ଜଡ଼ିତ 5ଟି କଥା ଜାଣିବା ଯାହାକି ବର୍ତ୍ତମାନ ସତ ହେବାକୁ ଯାଉଛି। ଗୀତାର ବାଣୀ ଅନୁଯାୟୀ କଳିଯୁଗରେ ଧନକୁ ମନୁଷ୍ୟର ଭଲ ଜନ୍ମ, ଉଚିତ ବ୍ୟବହାର ଓ ଉତ୍ତମ ଗୁଣର ପ୍ରତୀକ ବୋଲି ଗ୍ରହଣ କରାଯିବ ଓ ବ୍ୟବସାୟରେ ସଫଳତା ଛଳନା ଉପରେ ହିଁ ନିର୍ଭର କରିବ। 2. କଳିଯୁଗରେ ଧର୍ମ, ସତ୍ୟବାଦିତା, ସ୍ୱଚ୍ଛତା, ସହିଷ୍ଣୁତା, ଦୟା, ଜୀବନର ଅବଧି ଏବଂ ଶାରୀରିକ ଶକ୍ତି ଏବଂ ସ୍ମୃତି ଶକ୍ତି ଦିନକୁ ଦିନ ହ୍ରାସ ହେବାର କାରଣ ହୋଇଥାଏ, ଯାହାଫଳରେ କି ନିଜ ନିଜ ଭିତରେ କଳହ ସୃଷ୍ଟି ହୋଇଥାଏ। 3. ଏହାଛଡ଼ା କଳିଯୁଗରେ ପୁରୁଷ ସ୍ତ୍ରୀ ସହ ବିନା ବିବାହରେ ନିଜର ରୁଚି ଅନୁଯାୟୀ କରିବେ ଏବଂ ବ୍ରାହ୍ମଣ କେବଳ ଗୋଟିଏ ପଇତା ପିନ୍ଧି ନିଜକୁ ବ୍ରାହ୍ମଣ ହେବାର ଦାବି କରିବେ ଏବଂ ନିଜ କର୍ମକୁ ଠିକ୍ ଭାବେ କରିବେ ନାହିଁ। 4. କଳିଯୁଗରେ ଲୋକ ଅନେକ ଚିନ୍ତା ଏବଂ ଚାପଗ୍ରସ୍ତ ହୋଇ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ, ଯାହାଦ୍ୱାରା ମନୁଷ୍ୟର ଆୟୁଷ ହ୍ରାସ ପାଇବ। 5. କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ଋତୁ ଅନୁସାରେ ବର୍ଷା ହେବା କମିଯିବ, ପ୍ରାକୃତିକ ବିପର୍ଯ୍ୟୟ ବଢ଼ିଯିବ, ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ଜନଜୀବନ କ୍ଷତି ହୋଇ ମନୁଷ୍ୟ ସମାଜ ଧ୍ୱଂସ ହୋଇଯିବ। ଆଗରୁ ଲୋକମାନେ ବାଡ଼ିରେ ମରୁଥିଲେ, ଏବେ ବର୍ତ୍ତମାନ ଗାଡ଼ିରେ ମରୁଛନ୍ତି। ବର୍ତ୍ତମାନ ଏହା ଜାଣିବା ଉଚିତ ଯେ ମହାଭାରତରେ ଏମିତି କିଛି କଥା ଅଛି ବର୍ତ୍ତମାନ କଳିଯୁଗ ଧ୍ୱଂସ ହେବାର ଅଭିମୁଖୀ। ତେଣୁ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।